ଯେ ପୋଷ୍ଟମର୍ଟମ୍ କରିଛନ୍ତି ଡକ୍ଟର, ତାଙ୍କର କହିବା ମୁତାବକ ସେ ଏଇଟା ଗୋଟେ ଆଣ୍ଟିମର୍ଟମ୍ ହେଇଛି, ଯେଉଁଟାକି ମାନେ ଜୀବନ୍ତ ଅବସ୍ଥାରେ ସେ ଝୁଲି ପଡ଼ିଛନ୍ତି, ଆଉ ଏଇଟା ଗୋଟେ ପୁରା କନା ଜାତୀୟ ପଦାର୍ଥରେ ଗୋଟେ ସେଇଟା ହେଇଛି, ମାର୍କ କାଗଜରେ ଜଣାପଡ଼ୁଛି, ଆଉ ସେଇଟା ସୁଇସାଇଡ଼ାଲ ବୋଲି ଜଣାପଡ଼ୁଛି। ଦେହରେ ତାଙ୍କର ଗୋଟେ ଦୁଇଟା ଜାଗାରେ ଚିହ୍ନ, କ୍ଷତ ଚିହ୍ନ ଅଛି। ସେ ଯେଉଁ କ୍ଷତ ଚିହ୍ନ ଅଛି, ସେ କ୍ଷତ ଚିହ୍ନଟା କ'ଣ ପାଇଁ ଅଛି, କାହିଁକି ସେ କିଛି କେଉଁ କାରଣ ପାଇଁ ହେଇଛି କ୍ଷତ, ସେଇଟା ତ ମୁଁ ଏବେ ଡିଟେଲ କହିପାରିବିନି, ମୋ ପାଖେ ଏତିକି ଖବର ଅଛି। ସେ ଦେଲା ପରେ ପୋଲିସ ରିପୋର୍ଟ ଆଉ ଟିକେ ପରେ ପୋଲିସକୁ ସେ ରିପୋର୍ଟ ଦେବେ, ଏବେ ଏବେ ବର୍ତ୍ତମାନ ତାଙ୍କ ଲେଖା ସରିଲାଣି, କେବଳ ପୋଲିସ ନେବା ଅପେକ୍ଷାରେ ଅଛି। ଆଚ୍ଛା, ସେ ଯେଉଁ କ୍ଷେତଟା ଯେଉଁ ହେଇଛି, ଆପଣଙ୍କ ଦୃଷ୍ଟିକୋଣରୁ କେଉଁ ଭଳିଆ କ୍ଷେତ ମାନେ କେମିତି ହୋଇପାରେ? କପଡ଼ା ଜାତୀୟ ଚୁନି ଜାତୀୟ ପଦାର୍ଥରେ ତାକୁ ସେ ହ୍ୟାଙ୍ଗିଙ୍ଗଟା ହେଇଛି।